ହେଇଟି ନାନୀ କଣ କରୁଛ? ଛେଳି ଜଗୁଛି ମା, ଆଉ କଣ କରିବି? ହେଇଟି ନାନୀ ଜାଣିଛ ନା ତାଙ୍କ ପୁଅ ଆଜି ବାହାଘର। ମଲା ମୋର ସତେ ନା କଣ? ହଲୋ ନାନୀ ତମ ଘଟି କହିନାହାନ୍ତି? କୁହନ୍ତୁ କି ନ କୁହନ୍ତୁ ଏଇ ପୋଡ଼ାମୁଖୀ କାହିଁ କହିବି? ନାନୀ କଣ କହୁଛ କି? ମା ସେ କୋଉଠି ବାହା ଅଛି କି? ଲୋ ନାନୀ ବାହାଘର ତ ସରିଲାଣି, ମାଇକି ଅଣ୍ଡା ଜାଣିପାରିଲନି? ଆଲୋ ମହାଭାରତରେ ସୀତା କୋଉଠୁ ହେଲା? ଲୋ ନାନୀ ଜାଣିନୁ କି ସେ ଟୋକିକି ନେଇକି ପଳେଇ ଆଇଛି। ଏ ମା ସତେ କି ଯୁଗ ହେଲା ଲୋ। ମୋ ବେଳେ ବାହାଘର ବରଷ ବିତୁଥିଲା, ସ୍ୱାମୀ ମୁହଁ ଦେଖି ପାରୁନଥିଲୁ। ହଁ ନାନୀ ଏତେ ଶୀଘ୍ର କଣ ପାଇଁ ଯିବ? ଓ ବାପା ଡାକୁଛନ୍ତି ଆସ। ଆ ବାପା ଆଇଲେଣି ମୁଁ ଯାଉଛି। କୁଆଡେ ଯାଇଥିଲ? ତାଙ୍କର କହିଛନ୍ତି ଭୋଜି ଖାଇଯିବ, ଜଲ୍ଦି ବାହାର। ଦେଇ ଆମେ ବା ଆମ କାମରେ ତାଙ୍କୁ ଡାକିଥିଲେ, ସିଏ ଆସିନଥିଲେ। ହଉ ଆମେ ଯିବାନି ଆଉ। ପୋଡ଼ ମୁଁ ଖାଲି ମୋ ଘରକୁ ଆ। ଇଏ କାଳେ କିଛି ଜାଣୁନଥିଲା ସତୀ। ଇଏ କାଳେ ମନ ଛେଳି ପାଇକି